ଇଏ ହେଉଛି ବାଲେଶ୍ୱର ମେଡିକାଲର ଡେଙ୍ଗୁ ୱାର୍ଡ। ବାରଣ୍ଡାରେ ମଶାରୀ ଟାଣି ଆଠ ଦିନ ହେଲା ପଡ଼ି ରହିଛନ୍ତି ଡେଙ୍ଗୁ ରୋଗୀ ଶୁଭସ୍ମିତା ନାୟକ। ଆଉ ମଶାରୀ ବାହାରେ ତାଙ୍କୁ ଜଗି ରହିଛନ୍ତି ବୁଢ଼ୀମା ଜୟନ୍ତୀ ନାୟକ। ରକ୍ତ ପରୀକ୍ଷା ପରେ ଡେଙ୍ଗୁ ଜଣାପଡ଼ିବା ପରେ ଶୁଭସ୍ମିତାଙ୍କୁ ବାଲିଆପାଳ ମେଡିକାଲରୁ ଆଣି ଉନ୍ନତ ଚିକିତ୍ସା ପାଇଁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ଆଉ ଇଏ ହେଉଛି ସଦର ବ୍ଲକ ତଳଅମରା ଗାଁର ବିକର୍ତ୍ତନ ମଢୁଆଳ। ସେ ମଧ୍ୟ ଚାରିଦିନ ହେଲା ଡେଙ୍ଗୁରେ ଆକ୍ରାନ୍ତ ହୋଇ ଡେଙ୍ଗୁ ସ୍ୱତନ୍ତ୍ର ୱାର୍ଡରେ ଅଛନ୍ତି। ହେଲେ ମେଡିକାଲରେ ଅସ୍ୱାସ୍ଥ୍ୟକର ପରିବେଶ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିପକାଇଛି। କେବଳ ଏହି ଦୁଇ ଜଣ ରୋଗୀ ନୁହେଁ, ଅନେକ ରୋଗୀ ବେଡ୍ ଅଭାବରୁ ତଳେ ଶୋଇ ଚିକିତ୍ସିତ ହେଉଛନ୍ତି। ପରିଷ୍କାର ନାଳ ନର୍ଦ୍ଦମା ମାନେ ଏତେ ପରିଷ୍କାର ଯେ ମାନେ କୁକୁର ବି ରହିବା ଭଳିଆ ଭଳିଆ ନାହିଁ, ତ ମଣିଷ ଏଠି କ'ଣ ରହିବେ, ରୋଗ ଆହୁରି ବଢ଼ିବ। ଶୋଇଯେ ସିଟ୍ ନାହିଁ, ଆଉ ସେପଟରେ ବି ଗୋଟାଟା ସେ ବାହାରେ ଶୋଇଛନ୍ତି। ଅସୁବିଧା କାହାକୁ ଭଲ ହେଉନାହାନ୍ତି, ବାନ୍ତି ଝାଡ଼ା ଏରକମ ହେଉଛି। ପରିବେଶରେ ଭାରି ଖରାପ, ଏଠି ସିଟ୍ ନାହିଁ, ରହିବା ପାଇଁ ଭାରି ହିନ୍ଛିନ୍, ନାଳ ନର୍ଦ୍ଦମା ସବୁ ଭର୍ତ୍ତି ହେଇକି ରହିଛି। ବାଲେଶ୍ୱର ମେଡିକାଲରେ ଡେଙ୍ଗୁ ରୋଗୀଙ୍କ ପାଇଁ ରହିଛି ମାତ୍ର ଗୋଟିଏ ସ୍ୱତନ୍ତ୍ର ୱାର୍ଡ। ଏହି ୱାର୍ଡରେ 12ଟି ଶଯ୍ୟା ଥିବାରୁ ରୋଗୀଙ୍କୁ ବାରଣ୍ଡାରେ ରଖାଯାଇଛି। ଏଥିସହ ସଂକ୍ରମଣ ୱାର୍ଡ ବାରଣ୍ଡାରେ ମଧ୍ୟ ଶୋଉଛନ୍ତି ରୋଗୀ। ଜିଲ୍ଲାରେ ମୋଟ 1743 ଜଣଙ୍କ ରକ୍ତ ନମୁନାରୁ 357 ଜଣଙ୍କ ଶରୀରରେ ଡେଙ୍ଗୁ ଭୂତାଣୁ ଚିହ୍ନଟ ହୋଇଛି। ଏଯାଏ ବାଲେଶ୍ୱର ମେଡିକାଲରେ 153 ଜଣ ଡେଙ୍ଗୁ ରୋଗୀ ଚିକିତ୍ସିତ ହୋଇଥିବା ବେଳେ ୱାର୍ଡରେ ଅଛନ୍ତି 25 ଜଣ ରୋଗୀ। ଆଉ ଏହି ସ୍ୱତନ୍ତ୍ର ୱାର୍ଡ ନିକଟରେ ଥିବା ନାଳରେ ଜମା ହୋଇ ରହିଛି ଅଳିଆ। ବାରଣ୍ଡାରେ ମଧ୍ୟ ଅସ୍ୱାସ୍ଥ୍ୟକର ପରିବେଶ, ତାରି ଭିତରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଡେଙ୍ଗୁ ରୋଗୀ। ପରିଷ୍କାର ପରିଚ୍ଛନ୍ନ ଆଗେ ତ ସେମାନେ ଡେଙ୍ଗୁ ହେଇକି ଆସୁଛନ୍ତି ନା ରୋଗ, ତାପରେ ଏଠି ଆମେ ଅପରିଷ୍କାର କଲେ କେମିତି ହବ, ଏଠି ବି ପରିଷ୍କାର ରହିବା ଦରକାର। ତା ବାଦେ ପୁଣି ସେ ମେଡିସିନ ଇଞ୍ଜେକ୍ସନ୍ ନେବେ ଆଉ। ଆମର ଡେଙ୍ଗୁ ୱାର୍ଡରେ 12ଟା ବେଡ୍ ଅଛି, ଆଉ ଆମେ ପାଖ ଡାଇରିଆ ୱାର୍ଡରେ ଆଉ କିଛି ପେସେଣ୍ଟ ନେଇକି ଆମେ ରଖିଛୁ। ତଳେ ଆମେ ତାଙ୍କୁ ମଶାରୀ ଦେଉଛୁ, ସଫାସଫି ରଖିବା ପାଇଁ ଚେଷ୍ଟା କରୁଛୁ।